ମାନଙ୍କୁ ସ୍ୱାଗତ। ଆଜି କିଛି ଓଡ଼ିଆ କ୍ୟାସେଟ୍ ଆମ ପାଖକୁ ଆସିଛି, ତା ରିଭ୍ୟୁ କରିବା। ପ୍ରଥମ ଗୀତଟି ହେଉଛି ମାନିନୀ ଫିଲ୍ମର ମାନିନୀ ଆଉ ତୁଣ୍ଡ ବାହିଦର କମ୍ବୋ। ଗୀତଟି ହେଉଛି ଆଉ ଗୋଟେ କମ୍ବୋ ପଞ୍ଜୁରୀ ଭିତରେ ଶାଢ଼ୀ, ଏଇ ଆଖି ଆମ ସାକ୍ଷୀ। এটা ଆସିଥିଲା ଭେନସରେ। ତୃତୀୟଟି ହେଉଛି କିଏ କାହାର। କ୍ୟାସେଟ୍ଟି କଭରଟି ପୁରୁଣା କିନ୍ତୁ କ୍ୟାସେଟ୍ ବିଲକୁଲ ଠିକ୍ ଅଛି। ତାପରଟି ହେଉଛି 16 ବୟସୀ, କଣ୍ଠ ସଙ୍ଗୀତ ଗୀତ ସଙ୍ଗୀତ ଅନିଲ କୁମାର, କଣ୍ଠ SP ବାଲସୁବ୍ରମଣ୍ୟମ। ତାପରଟି ହେଉଛି ଗୋଟିଏ ସମ୍ବଲପୁରୀ ଆଲବମ୍ କୁଛ କୁଛ ହୋତା ହେ। ଏଇଟା ଆସିଥିଲା ମାଧ୍ୟମ ଆର୍ଟରେ। ଏ ହେଉଛି କ୍ୟାସେଟ୍ର କଣ୍ଡିସନ୍। ତାପରେ ଗରିତ ହେଇଯିବ ଭଲ, ଏଇଟା ଆସିଥିଲା ଏକ୍ସେଲ ମ୍ୟୁଜିକରେ। କଣ୍ଠ ଥିଲା ପମି, ବିଭୁ କିଶୋର, ପଙ୍କଜ ଜାଲ, ତା ଶକ୍ତି ମିଶ୍ର, ରୂପେଶ। ସଙ୍ଗୀତ ହେଇଥିଲେ ବୈଦ୍ୟନାଥ ଦାସ। ତାପରେ ସେଠି ହେଉଛି ହାରେ ତୋର ଓଢ଼ଣୀ, ଏଇଟା ଆସିଥିଲା ମାରୁତି ଅଡ଼ିଓରେ। ତାପରଟି ହେଉଛି ସାର୍ଥକର ଜୀବନରେ ଥରେ ଅଜେ। କ୍ୟାସେଟ୍ଟି ପୁରୁଣା ଦେଖାଯାଉଛି କିନ୍ତୁ ଭିତର କ୍ୟାସେଟ୍ଟି ନୂଆ ଅଛି। ତାପରେ ସେଠି ହେଉଛି ରାଜକୁମାରୀ, କଣ୍ଠ ଶକ୍ତି ମିଶ୍ର, ସୁଭାଶିଷ, ପଙ୍କଜ। ସଙ୍ଗୀତ ପ୍ରଣବ ଦଳେଇ। ଏବଂ ଏଇଟା ଆସିଥିଲା ମଡର୍ନ ମ୍ୟୁଜିକରେ। ତାପରଟି ହେଉଛି ଏଇ ଆକାଶ ତଳେ, ସଙ୍ଗୀତ ବବୁଲ ମିତ୍ର। ତାପରଟି ହେଉଛି ଗୋଲାପୀ ସନ୍ଧ୍ୟା, ଦେଖନ୍ତୁ କ୍ୟାସେଟ୍ର କଣ୍ଡିସନ୍ ବିଲକୁଲ ଓକେ ଅଛି। ଏହାପରେ ଅଛି ଲଭର୍ସ ପଏଣ୍ଟ, ସଙ୍ଗୀତ ଥିଲା ଅମରେନ୍ଦ୍ର ମହାନ୍ତିଙ୍କର। ଏଇଟା ହେଉଛି କ୍ୟାସେଟ୍ର କଣ୍ଡିସନ୍। ତାପରେ ହେଉଛି ଗାଈ ଖାଇଗଲା ଗଭା ଗଜରା, ସଙ୍ଗୀତ ଦେଇଥିଲେ ମଳୟ ମିଶ୍ର। ବହୁତ ସୁନ୍ଦର ସୁନ୍ଦର ଗୀତ ଗୋଟେ ଥିଲା। ଏ ହେଉଛି କ୍ୟାସେଟ୍ର କଣ୍ଡିସନ୍ ବିଲକୁଲ ମିଣ୍ଟ କଣ୍ଡିସନ୍ ଯାଉ କୁହନ୍ତି। ତାପରଟା ହେଉଛି ତିରିବାଲା ମ୍ୟୁଜିକର ପଦିଏ କଥାରେ। ଇଏ ହେଉଛି କ୍ୟାସେଟ୍ର କଣ୍ଡିସନ୍। ତାପରଟେ ହେଉଛି ସାର୍ଥକ ମ୍ୟୁଜିକର ଲାଲ ଟୁକଟୁକ ଝିଅ। ଆଜ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଥିଲା। ଏଇଟା ହେଉଛି କ୍ୟାସେଟ୍। ଲାଲ ଟୁକଟୁକ ଝିଅ ତୋର ତମେ ଭାଙ୍ଗି ଦେଇ ସେକେଣ୍ଡ ଥିଲା ତମେ ଭାଙ୍ଗି ଦେଇପାର। ତାପରଟି ହେଉଛି ଟିକେ ସାଇଡ୍ ଦିଅ, ଏଇଟା ଆସିଥିଲା ୱାର୍ଲ୍ଡ ମ୍ୟୁଜିକରେ। ସଙ୍ଗୀତ ଦେଇଥିଲେ ସ୍ୱରୂପ ନାୟକ। এটা ହେଉଛି କ୍ୟାସେଟ୍ର କଣ୍ଡିସନ୍।
तापटे होची सेई त्रिमाला प्रोडक्शन बाड़ुआ पानी सुंदर गीत था आदरे तुम्हें हेच अति सुंदर बगेई सगेई बाट चलुथिब पड़ीजीव केबे कहा नजर तुम्हें हेच एते सुंदर यही गीतटी थिला। तापटे होची अनारकली आसला मंजुड़ा प्रोडक्शन मस्का देखा कि भितर बिल्कुल मिंट कंडीशन अच्छे। तापटी होची कहले कहब मिछ कहूँ संगीत बजाते सरोज नंद बहुत सुंदर गीत सब थिला आदरे रात्रि क्या रिव्यू करवा एवं से झीटी संगीत पूर्ण खुंटिया बहुत सुंदर गीत था देखो धीरे धीरे चाल धीरे धीरे चाल श्रावण से मेघ आणबू लास्ट देखनी लास्ट था गोरा गोरा गाल गोरा गोरा गाल तोर छोट कला जाई। तो आज भाई एति जदि कौन भाई ये कैसेट को नवा चाहूँगी तेबे यार लॉट सेल हम 20 कैसेट अच्छी तार दाम 1000 टंका 50 टका पीस कोरियर चार्ज एक्स्ट्रा लगे जे ना चाहूँ तेबे कमेंट रे मतामत दिंतु। तो आज भाई एति पुणी देखा अन्य कुछ कैसेट स्टॉक सहित से पर्यंत रोची नमस्कार।